ଫ୍ଲାଏଓଭର ନୁହେଁ ମୃତ୍ୟୁର ପଥ। ବମିକାଲ ଫ୍ଲାଏଓଭରରେ ପୁଣି ଅଘଟଣ, ଚାଲିଗଲା ଆଉ ଏକ ଜୀବନ। ଏଥିପାଇଁ କିଏ ଦାୟୀ, କାହାର ଅବହେଳାରୁ ଘଟିଲା ଏଭଳି ଘଟଣା? ଏ ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ, ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଏହା ଅଘଟଣ ନା ଅବହେଳା? କାହିଁକି ବମିକାଲ ବ୍ରିଜ୍ ପାଲଟିଛି ମୃତ୍ୟୁର ପଥ? ବମିଖାଲ ଫ୍ଲାଏଓଭର ଭୁଷୁଡ଼ିବା ଘଟଣାରେ ପଣ୍ଡା ଇନ୍ଫ୍ରା ଏମ୍ଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇସାରିଛନ୍ତି। ଗତକାଲି ରାତିରେ ପ୍ରତାପ ଆତ୍ମସମର୍ପଣ କରିଥିବା ନେଇ ସୂଚନା ମିଳିଛି। ସେପଟେ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଏବଂ ଆହତଙ୍କ ଯିଏ ଶ୍ରମିକ ଅଛନ୍ତି ଆହତ ଶ୍ରମିକ ଆନନ୍ଦ ନାୟକଙ୍କୁ ମାଗଣା ଚିକିତ୍ସା ନେଇ ଘୋଷଣା ମଧ୍ୟ କରିସାରିଛନ୍ତି। ସେପଟେ ବିଳମ୍ବିତ ରାତିରେ ମୃତ ଶ୍ରମିକ ଅଜୟ ଭୂମିଜଙ୍କର ପୋଷ୍ଟମର୍ଟମ ପରେ ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଗତକାଲି ରାତିରେ କାମ ଚାଲିଥିବା ବେଳେ ସେଣ୍ଟ୍ରିଂ ଭୁଷୁଡ଼ି ସୁନ୍ଦରଗଡ଼ର ଅଜୟ ଭୂମିଜଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଆନନ୍ଦ ନାୟକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଅଛନ୍ତି ଟାଉନ୍ ପ୍ଲାନର ଶ୍ରୀଯୁକ୍ତ ପିୟୁଷ ରାଉତ ଏବଂ ଅନ୍ୟପଟରେ ଅଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ପ୍ରଦୀପ୍ତ ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଏହି ସ୍ୱତନ୍ତ୍ର ଡିସ୍କସନ କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଗତ 7 ମାସ ତଳେ ଏମିତି ଏକ ଘଟଣା ଘଟିଥିଲା, ବମିଖାଲ ଫ୍ଲାଏଓଭରରେ ଏମିତି ଦୁର୍ଘଟଣା ଘଟିଥିଲା ଏବଂ ଏଥିରେ ଜଣଙ୍କର ଜୀବନ ଯାଇଥିଲା, 20ରୁ ଅଧିକ ଲୋକ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ବହୁତ ଗୁଡ଼ିଏ ସେ କଥାକୁ ନେଇକି ସ୍ୱର ଉତ୍ତୋଳନ କରାଗଲା, ବହୁତ ଚର୍ଚ୍ଚା ମଧ୍ୟ କରାଗଲା, ରାଜନୀତି ମଧ୍ୟ ପଶିଲା। ବର୍ତ୍ତମାନ ପୁଣି ଥରେ ସେମିତି ଏକ ଅଘଟଣ ସାମ୍ନାକୁ ଆସିଛି, ଦାୟୀ ଆପଣ କାହାକୁ କରିବେ? ଏହା ଗୋଟେ ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ଦେଖିଥିଲୁ କି ଗୋଟେ ବର୍ଷ ତଳେ ସେଇ ଜାଗାରେ ହିଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ବର୍ଷ ବି ହେଇନି। ବର୍ତ୍ତମାନ ତାପରେ ସେ ଜାଗାରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ କ'ଣ ଗୋଟେ ଆକ୍ସିଡେଣ୍ଟରୁ କିଛି ଶିକ୍ଷା ପାଇପାରିଲୁନି? ଆମେ ଟେକ୍ନୋଲୋଜିର ଏତେ ହାଇ ଲେଭେଲ୍ ଡେଭଲପମେଣ୍ଟ ଘଟିସାରିଛି, ତା ଭିତରେ ଏତେ ବଡ଼ ଆକ୍ସିଡେଣ୍ଟ କ'ଣ ଆଭଏଡ଼ କରାଯାଇ ପାରିନଥାନ୍ତା? ଦ୍ୟାଟ୍ ଇଜ୍ ଦି ବିଗ୍ କ୍ୱେଶ୍ଚିନ୍। ମୁଁ ତ ସକାଳେ ଆଜି ନ୍ୟୁଜ୍ ପେପର୍ରେ ଏ ଘଟଣା ପଢ଼ିଲି, ପଢ଼ିଲା ପରେ ମୋର ଯାହା ପ୍ରଥମ ଇମ୍ପ୍ରେସନ୍ ହେଲା, ଆମେ ସେଫ୍ଟି ଆସ୍ପେକ୍ଟ ନେଇକି କୌଣସି ବିଶେଷ ସ୍ପେସିଆଲ ଭିଜନ୍ ଜମା ରଖୁନାହୁଁ, ଦ୍ୟାଟ୍ ଇଜ୍ ଦି ମେନ୍ ପ୍ରୋବ୍ଲେମ୍ ଅଫ୍ ଦିସ୍ ୱାର୍କ। ପ୍ରଥମ କଥା ହେଲା, ମୁଁ ଯାହା ପେପରରେ ପଢ଼ିଥିଲି ସେଠି ଗୋଟେ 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 ପିଟ୍ ଖୋଳା ହେଇଛି, ଯେଉଁ ପିଟ୍ ଉପରେ ସେମାନେ ଶ୍ରମିକମାନେ କାମ କରୁଥିଲେ। ତାପରେ ଗୋଟେ ବିମ୍ ଲାଗିଥିଲା, ସେ ବିମ୍ଟା ରଡ୍ ସାଙ୍ଗରେ ଲାଗିଥିଲା ଆଉ ସେ ବିମ୍ଟା ଫେଲ୍ କଲା। ଏଠି କ୍ୱେଶ୍ଚିନ୍ ଉଠୁଛି ଯେ ବିମ୍ ଯାହା ଯେଉଁ ବିମ୍ ଉପରେ ଶ୍ରମିକମାନେ କାମ କରୁଛନ୍ତି, ସେ ବିମ୍ଟା ଗୋଟେ ଲୋକର ଲୋଡ୍ ନେଇପାରିବ କି ନାହିଁ, କିମ୍ବା ତା ସପୋର୍ଟିଂ ସିଷ୍ଟମ୍ ଠିକ୍ ଅଛି କି ନାହିଁ, ସେଇଟା କିଏ ଚେକ୍ କରିଥିଲେ? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ ଯେଉଁ ଶ୍ରମିକମାନେ କାମ କରୁଥିଲେ ତାଙ୍କୁ କ'ଣ ସବୁ ସେଫ୍ଟି ଗିୟର୍ସ ଦିଆ ହେଇଥିଲା? ସେଫ୍ଟି ଗିୟର୍ ହିସାବରେ ମୁଁ କହିବି, ଯେମିତିକି ଗୋଟେ ଲୋକ ପଡ଼ିବା ପୂର୍ବରୁ ତା ପାଖରେ ଗୋଟେ ବେଲ୍ଟ ରହିବା ଦରକାର, ସେ ଯଦି ଗୋଟେ ହାଇଟ୍ରେ କାମ କରୁଛି ସେ ହ୍ୟାଙ୍ଗ ହେଇକି ରହିପାରିବ, ସେ ପଡ଼ିପାରିବ ନାହିଁ। ଏକ ଦୁଇରେ ଯଦି ସେଫ୍ଟି ରୁଲ୍ ଅନୁସାରେ ଯଦି ଆପଣଙ୍କର ମାଟି ଯଦି ଆପଣଙ୍କର ଏଟଲିଷ୍ଟ 650 mm ବା ଆପ୍ରକ୍ସିମେଟଲି ସେଇଟା ଆପଣ କହିବେ 2 ଫୁଟ୍ 2 ଇଞ୍ଚ ବି ଖୋଳା ଯାଉଛି, ତାହେଲେ ସାଇଡ୍ରେ ସୋରିଂ କରିବାର ଆବଶ୍ୟକତା ଅଛି। ସୋରିଂ ମାନେ ଗୋଟେ ବିମ୍ ରହିବ, ବିମ୍ର ଦୁଇପଟେ 2ଟା ସପୋର୍ଟ ରହିବ ଆଉ ସେ ଆର୍ଥ ୱାର୍କଟା ଫେଲ୍ ନ କରିବା ପାଇଁ ତାର ଦୁଇପଟେ ରହିବା ଦରକାର, ଆଉ ସେ ଆର୍ଥ ୱାର୍କ ଭିତରକୁ ଯିବା ଆସିବା କରିବା ପାଇଁ ସ୍ୱତନ୍ତ୍ର ରାମ୍ପ ଆଉ ଲ୍ୟାଡର 2ଟା ଯାକ ରହିବା ଦରକାର। କିନ୍ତୁ ସେଭଳି ଆରେଞ୍ଜମେଣ୍ଟ ହେଇଥିଲା କି? ନମ୍ବର 2। ନମ୍ବର 3 ହେଲା, ଆମେ ଯଦି ଏତେ ଟଙ୍କା ଖର୍ଚ୍ଚ କରି ଗୋଟେ ବ୍ରିଜ୍ ତିଆରି କରୁଛେ, ତାହେଲେ ଆମେ କ'ଣ ଆମ ଶ୍ରମିକର ସେଫ୍ଟି ଆସ୍ପେକ୍ଟ ପାଇଁ କିଛି ସ୍ପେଶିଆଲ ପ୍ରୋଭିଜନ କରିପାରିବା ନାହିଁ? ସ୍ପେଶିଆଲ କରିବା ଦରକାର ନାହିଁ, ଆମେ ସାଧାରଣ ନିୟମକୁ ଯଦି ଫଲୋ କରିଥାନ୍ତେ ହୁଏତ ଏଇ ଘଟଣା ଆଜି ଘଟି ନଥାନ୍ତା। ଡେଫିନେଟଲି ପ୍ରତ୍ୟେକ କାମରେ ଗୋଟେ ସେଫ୍ଟି ଇନ୍ସପେକ୍ଟର ରହିବା କଥା। ଏଠି ସେଫ୍ଟି ଇନ୍ସପେକ୍ଟର ଅଛନ୍ତି କି ନାହିଁ ମୁଁ ଜାଣିନି, ମୋର ଧାରଣା ନାହିଁ। ସେଫ୍ଟି ପାଇଁ କ'ଣ ମେଜର୍ସ ନିଆଯାଇଥିଲା? ବର୍ତ୍ତମାନ ମୋଟାମୋଟି ଉପରେ ଯଦି ସାଧାରଣ ଲୋକ ହିସାବରେ ଆମେ ଗୋଟେ ଘଟଣାକୁ ତର୍ଜମା କରିବା, ପୁରାପୁରି ଜଣାପଡୁଛି ଏଟା ଗୋଟେ ଅଘଟଣ ତ କହିହେବନି, ଅବହେଳା କହିହେବ। ଜଣେ ଜାଣିଶୁଣି କରିଲା ଭଳିଆ କାମଟି ବର୍ତ୍ତମାନ ପୁରା ନଜରକୁ ଆସୁଛି ଏବଂ ଏ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିରୋଧ କରିବା, ସେମାନେ ମଧ୍ୟ ଅବରୋଧ କରିବା ମଧ୍ୟ ଆରମ୍ଭ କରେଣି। ଏହି ଘଟଣାକ୍ରମକୁ ନେଇକି ସେମାନେ ମଧ୍ୟ ଅସନ୍ତୋଷ ଜାହିର କରିବା ଆରମ୍ଭ କରେଣି। ଶ୍ରୀଯୁକ୍ତ ରାଉତ, ଯେତେବେଳେ ଆମେ ଟାଉନ୍ ପ୍ଲାନିଂ କଥା ଆସୁଛି ନଜରକୁ, ଫ୍ଲାଏଓଭର କନଷ୍ଟ୍ରକ୍ସନ ଯେତେବେଳେ କରାଯାଉଛି, କ'ଣ କ'ଣ ତାର ପର୍ଟିକୁଲାର ଆସ୍ପେକ୍ଟ ରହିଛି ଯାହାକୁ ସବୁ ସେମାନେ ନଜରରେ ରଖିକି କିଛି ଗୋଟେ ଷ୍ଟେପ୍ ନେବାର ଦରକାର ଥିଲା?
ଦେଖନ୍ତୁ ବମିଖାଲ ପାଖରେ ଯେଉଁ ଫ୍ଲାଏଓଭର୍ଟି ତିଆରି ହେଉଛି, ଏଇଟା ପର୍ଟିକୁଲାରଲି କହିବାକୁ ଗଲେ ଗୋଟେ ରେଲ ଓଭର୍ ବ୍ରିଜ୍ ହେବାର ଥିଲା, କିନ୍ତୁ ସମୟ ନିଗମେ ତାକୁ ବିରାଟ ବଡ଼ ଗୋଟେ ବିଗ୍ ପ୍ରୋଜେକ୍ଟ କରିଦିଆଗଲା। ଗୋଟେ ପଟ ଗଲା କଟକ ରୋଡ଼ ପଟୁ, ଗୋଟେ ପଟ ଗଲା ପୁରୀ ରୋଡ଼ ପଟୁ। ବର୍ତ୍ତମାନ ତ ସମସ୍ୟା ଯଦି ଫ୍ଲାଏଓଭର୍କୁ ନେଇକି, ଫ୍ଲାଏଓଭର୍ ସମସ୍ୟା ଆପଣ କିଛି ଆରମ୍ଭ ହେଇନି, ଯେତେବେଳେ ୱାନ୍ସ ଆପଣ ଉପରେ ୟୁଜ୍ ଆରମ୍ଭ ହେବ ସେତେବେଳେ କନଫ୍ଲିକ୍ଟ ଆରମ୍ଭ, କାରଣ ତା'ର କିଏ କୁଆଡ଼ୁ ଯିବ, ତା'ର ଗୋଟେ ଫ୍ଲାଏଓଭର ଉପରେ ସେ ଜିନିଷ ସେମିତି କରାଯାଏ ନା। ଇଏ ଗୋଟେ ନୂଆ ପ୍ରକାର ଫ୍ଲାଏଓଭର ଆମେ ଦେଖୁଛୁ, ଭାରତରେ ପ୍ରାୟ ଅନ୍ୟ ଜାଗାରେ ଏମିତି ଫ୍ଲାଏଓଭର ଦେଖିନି। ଦ୍ୱିତୀୟ ଜିନିଷ ହେଉଛି ଯେଉଁଟା କହୁଥିଲେ, ଗଲାଥର ଯେଉଁ ମିଶାପ ହେଇଥିଲା ଏବେ ଯେଉଁଟା ହେଇଛି, ଏ କମ୍ପ୍ଲିଟଲି ଯେଉଁ ସେଫ୍ଟି ଆସ୍ପେକ୍ଟଟା ରହୁଛି କି ଗୋଟେ ପର୍ଟିକୁଲାର ଆମର ଯେଉଁ ପାଠ କହୁଛି ପ୍ଲାନିଂରେ କନଷ୍ଟ୍ରକ୍ସନ୍ ସୁପରଭିଜନ୍ ଯେଉଁଟା କୁହାଯାଏ, ତା'ର ଗୋଟେ ପର୍ଟିକୁଲାରିଟି ମଧ୍ୟ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ମାନେ ଆଦର ସୁପରଭିଜନ୍ ସିଷ୍ଟମ୍ ଥିବ, ଦେର୍ ମଷ୍ଟ ବି ସମ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଇନଭଲ୍ଭ ଥିବେ ଯେଉଁମାନେ ସୁପରଭାଇଜ କରିବା କଥା, ପ୍ଲସ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏଜେନ୍ସି କାମ କରୁଛି ତା'ର ବି ସୁପରଭିଜ ଥିବ, ପ୍ଲସ୍ ଥାର୍ଡ ପାର୍ଟି ଥିବେ ରହିବା କଥା, ଯଦି ଥିବେ ନ ତୁମେ ଜାଣିନି ଯାହା ବି ଗୋଟେ ଯଦି ଦୁଇ ତିନି ଲେବୁଲ୍ରେ ଯେମିତି ହେଲେ ଗୋଟେ ମ୍ୟାସିଭ୍ ପ୍ରୋଜେକ୍ଟ, ଏଇଟା 100 କ୍ରୋର କି 750 କ୍ରୋର ଉପରେ ପ୍ରୋଜେକ୍ଟ ହୁଏ, ତେଣୁ ଏସବୁ ଜିନିଷରେ ଏଗୁଡ଼ା ରହିବା କଥା। କିନ୍ତୁ ସମ୍ଭବତଃ ୟାକୁ କେହି ୟାକୁ ନଜରଅନ୍ଦାଜ ସମସ୍ତେ କେହି ତାକୁ ଦେଖୁଛନ୍ତି, କେହି ନ ଦେଖିଲା ଭଳିଆ ହେଉଛନ୍ତି, ସେଭେନ୍ ଯେଉଁ ଲୋକମାନେ ସେପଟେ ଯିବା ଆସିବା କରୁଛନ୍ତି, ପ୍ଲସ୍ ଆଖପାଖରେ ଯେଉଁ ଲୋକ ରହୁଛନ୍ତି କି ନର୍ମାଲି ମିଡ଼ିଆ ହୁଅନ୍ତୁ, ପବ୍ଲିକ୍ ହୁଅନ୍ତୁ, ପଲିଟିକାଲ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଗୋଟେ କିଛି ହେଲେ ସଡନ୍ଲି ରେସ୍ପଣ୍ଡ ହେଉଛି, ଦେନ୍ ଏଭ୍ରିଥିଙ୍ଗ ଭ୍ୟାନିସ୍। ଯେମିତି ଆପଣ ଦେଖନ୍ତୁ ଯେତେବେଳେ ଯେଉଁ ଗଲାଥର ଯେଉଁ ସ୍ଲାବ୍ଟି ଖସିଥିଲା, ଯାହାପରେ ଯେଉଁଠି ହେଇଥିଲା, ପ୍ରଥମେ ଯେତେବେଳେ ଦେଖନ୍ତୁ ଯେତେବେଳେ ସେମାନେ ସୁପର କନଷ୍ଟ୍ରକ୍ସନ୍ କରିଥିଲେ, ତଳେ ମାଟି ଉପରେ ବେସ୍ଟା ଥୋଇଥିଲେ, କିନ୍ତୁ ଯେତେବେଳେ ପୁଣି ଏବେ ଯେଉଁ କାମ କରିଛନ୍ତି ଯାଇ ଦେଖନ୍ତୁ, ତଳେ ସେମାନେ କଂକ୍ରିଟ ବେସ୍ କଲେ, ତାପରେ ଠିକ୍ ହେଲେ, ଦ୍ୟାଟ୍ ମିନ୍ କ'ଣ ଯେ ପାଠ କହୁଛି ଆପଣ ବେସ୍ଟା ପ୍ରପର୍ କଲା ପରେ ତାପରେ ଉପରକୁ ଯାହା କାମ ଆରମ୍ଭ, କିନ୍ତୁ ସେମାନେ ଭୁଲ କରୁଛନ୍ତି। ତାପରେ ଦେଖନ୍ତୁ ଯେତେବେଳେ ଭାଙ୍ଗିଲା ପରେ ଯେଉଁ ଗଡ଼ା 3 ମାସ ହେଲା ଯେଉଁ କାମ କରୁଥିଲେ, ସେ କାମ ଟିକେ ବହୁତ ସେଫ୍ଟି ଆସ୍ପେକ୍ଟ ଦିଆହେଇଛି, ଆପଣଙ୍କର ପ୍ରପର୍ ବ୍ୟାରିକେଡ୍ ଦିଆହେଇଥିଲା, ସାଇନେଜ୍ ଦିଆହେଇଥିଲା, ସ୍ପିଡ୍ ଦିଆହେଇଥିଲା, ପୋଲିସ ବି ରହୁଥିଲେ, ତାଙ୍କ ରହୁଥିଲେ, ସବୁ ଜିନିଷ ଦିଆହେଇଥିଲା, କିଛି ଯଦି ଘଟିବ ବି ତାହେଲେ କେଉଁ ଲୋକର କିଛି ହେବନି। ସମ୍ଭବତଃ ଯେତେବେଳେ ଫ୍ଲାଏଓଭର ଉପର ଆସ୍ପେକ୍ଟ ହେଇଗଲା ପରେ ବୋଧେ ତାଙ୍କୁ ଲାଗିଲା ଏଇ ଯେଉଁ ଆସ୍ପେକ୍ଟଟା ଅଛି ଏଇଟା ତ କେବଳ ଆର୍ଥ ୱାର୍କ ଅଛି, ତେଣୁକରି ଏଇଟା ବୋଧେ ମେଜର କିଛି ନୁହଁ, କେହି ତାକୁ ଏତେ ସିରିୟସ୍ ନେଲେନି, ନହେଲେ ଯଦି ସିରିୟସ୍ ନେଇଥାନ୍ତେ ଇଏ ରାତି ଅଧିକା କାମ ହଉନଥାନ୍ତା କି ଏମିତି କିଛି ହବା କଥା ନୁହଁ। ଯେଉଁଟା କହିଲେ ଏକ୍ଜାକ୍ଟଲି, ଦେର୍ ଆର୍ ଟେକ୍ନିକାଲ ଫଲ୍ଟ, ଦେର୍ ଆର୍ ସେଫ୍ଟି ଆସ୍ପେକ୍ଟ, ଯେଉଁଟା କେହି ସିରିୟସ୍ଲି ନେଉନାହାନ୍ତି, କାରଣ ସେଫ୍ଟି ଆସ୍ପେକ୍ଟ ବୋଧେ ପ୍ରୋଜେକ୍ଟ ବୋଧେ 5% କି 2% ଖର୍ଚ୍ଚ ହଉଥିବ, ତାକୁ ବି ସମସ୍ତେ ଯଦି ବାଟବଣା କରିବେ ଏଇଭଳିଆ ଜିନିଷ ହବ। ଏଇ ଜିନିଷ ହେଲେ କ'ଣ ହେଉଛି, ଏଇ ଜିନିଷ ସରକାର ବଦନାମ ହେଉଛନ୍ତି, ସହର ବଦନାମ ହେଉଛି, ଲୋକ ବଦନାମ ହେଉଛନ୍ତି, ସମସ୍ତେ ବଦନାମ ହେଉଛି। ବର୍ତ୍ତମାନ ତା ଦେହରେ କ୍ୱେଶ୍ଚିନ୍ ବି ଲୋକ କରୁଛନ୍ତି ଫ୍ଲାଏଓଭର ସେଫ୍ଟି କଥା, ଗୋଟେ ଫ୍ଲାଏଓଭର ସେଫ୍ଟି ଯେ ଡିଫରେଣ୍ଟ ଅଛି, କିନ୍ତୁ ତାପରେ ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପଡ଼ିବ, ଗୁଡ଼େ ଜିନିଷ କାଲି ଯେତେବେଳେ ଘଟିଲା, ଗୁଡ଼େ ଜିନିଷ ଗଲାଥର ହେଇଥିଲା, ଏଥର ବି ଦେଖିଲି ଆମେ, ଯେତେବେଳେ ଗୋଟେ ଛୋଟ ଜିନିଷଟେ କ'ଣ ହେଉଛି କି ବଡ଼ ଜିନିଷ ଯାହା ବି ହେଉଛି, ତାର ପ୍ରପର ସଠିକ୍ ଭାବରେ ମିଡ଼ିଆରେ ଆସୁନି। ହଠାତ୍ ନ୍ୟୁଜ୍ ଆସିଲା ବମିଖାଲ ଫ୍ଲାଏଓଭର ଭୁଶୁଡ଼ିଗଲା, ଗଲା ବର୍ଷ ସେମିତି ଖରାବେଳେ ଗୋଟେ ଜାଗାରେ ବସିଲି, ନ୍ୟୁଜ୍ ଆସିଲା, କାଲି ମଧ୍ୟ ଜଣେ ସଡନ୍ ଫୋନ୍ କଲେ ବମିଖାଲ ଫ୍ଲାଏଓଭର ଭୁଶୁଡ଼ିଗଲା। ମାନେ ଜିନିଷ ହେଉଛି ବହୁତ ଆଡ଼େ ଲୋକ ମାଡ଼ି ଆସୁଛନ୍ତି ଆମର ସିଷ୍ଟମରେ, କ'ଣ ଯେମିତି ଗୋଟେ କ'ଣ ହେଉଛି କ'ଣ ଦେଖିବା, କ'ଣ ଗୋଟେ ହେଲା ଦେଖିବାକୁ ଯିବ, କିନ୍ତୁ ଜିନିଷ ହେଉଛି ଗୋଟେ କେଉଁଠି ସ୍ଲାବ୍ ଗଳିଗଲା, କେଉଁଠି ଛାତ ଗଲା, ତାକୁ ଯଦି ପ୍ରପର୍ ଇଏ କରାଯାଇଥିଲା, ତା'ପରେ ଯେଉଁ ରେସ୍କ୍ୟୁ ସିଷ୍ଟମ୍ ଅଛି, ଆଉ ଗୋଟେ ଜିନିଷ କହୁଛନ୍ତି ଯେଉଁ ଲୋକଟି ମରିଗଲା, ତା'ର ଆମ ପ୍ଲାନିଂ ପଏଣ୍ଟ ମୋର କହିବା କଥା, ଆମ କଟକ ରୋଡ଼ରେ ବହୁତ ମେଡ଼ିକାଲ ଅଛି, ଇନକ୍ଲୁଡିଂ ଆମ୍ବୁଲାନ୍ସ ସିଷ୍ଟମ୍ ଅଛି, ସବୁ ଅଛି, କିନ୍ତୁ ଆପଣ ଯେକୌଣସି ଜାଗାରେ ଭୁବନେଶ୍ୱର ଆକ୍ସିଡେଣ୍ଟ ହେବ, କ'ଣ ସବୁ କାଜୁଆଲିଟିକୁ ନିଆଯିବ କ୍ୟାପିଟାଲ ହସ୍ପିଟାଲ? ମୁଁ ଏଇଟା ଗୋଟେ ମାନେ ଗୋଟେ ଛୋଟ ଏଇ ଡିଜାଷ୍ଟର ହେଇଥାଇପାରେ, ମୁଁ ଆଚାର ଗୋଟେ ଲିଙ୍କ୍ କରି କହୁଛି, ଆଗରୁ ବି ଆମେ ଗୁଡ଼ିଏ କେସ୍ ଦେଖିଛୁ, ଯେକୌଣସି ଯାହା ବି ହେଲେ ପାଖରେ ଆପଣ ହସ୍ପିଟାଲ ଥିବେ, ସେ ପ୍ରାଇଭେଟ୍ ହସ୍ପିଟାଲ ହେଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାହା ବି ହେଉ, ମୋତେ ଲାଗୁଛି ଯଦି ପ୍ରାଇମେରୀ ଯଦି କିଛି ସର୍ଭିସ ମାନେ କିଛି ରେସ୍କ୍ୟୁ ଦିଆଯାଆନ୍ତା, ହୁଏତ ଆମର ଇନଫ୍ରାଷ୍ଟ୍ରକ୍ଚର ୟୁଜ୍ ପାଇଁ ଲୋକଟି ବଞ୍ଚିଯିବାର ଚାନ୍ସେସ୍ ଅଛି, କିନ୍ତୁ ଆପଣ ଯେତେବେଳେ ଟ୍ରାଫିକ୍ ସିଷ୍ଟମରେ ଭିଡ଼ି ଭିଡ଼ି ଯେତେବେଳେ ଯାଉଛନ୍ତି 2 ଘଣ୍ଟା କି ଘଣ୍ଟେ କି ଯାହା ବି ଲାଗୁ ଯାଇ ପହଞ୍ଚିଲା ବେଳକୁ, ସେଇଟା ଗୋଟେ ଆସ୍ପେକ୍ଟ ହେଇଥାଇପାରେ ଶ୍ରୀଯୁକ୍ତ ରାଉତ, ସେଇଟା ଗୋଟେ ଆସ୍ପେକ୍ଟ ହେଇଥାଇପାରେ, ସେଇଟା ଗୋଟେ ପଏଣ୍ଟ ହେଇଥାଇପାରେ। ମୁଁ ସେଇଟା ଆପଣ ଫ୍ଲାଏଓଭର ଆସ୍ପେକ୍ଟ କହୁଛି, ପ୍ଲସ୍ ଗୋଟେ ମଣିଷ ମରିବା କଥା କହୁଛି, ଆମର ମଣିଷତ୍ୱ ପ୍ରତି ଆମେ ଚେଷ୍ଟା କରୁନୁ ଗୋଟେ ମଣିଷ କେମିତି ବଞ୍ଚିବ। ଆପଣ ବିଦେଶରେ ଦେଖନ୍ତୁ, ଯେକୌଣସି ଆମର ପ୍ରଥମ ପ୍ରାୟୋରିଟି କଥା ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟକୁ ଆମେ ହ୍ୟାଣ୍ଡେଲ କରିବା, ସବୁ କରିବା ଠିକ୍ ଅଛି, କିନ୍ତୁ ଗୋଟେ ଲୋକଟେ କାଜୁଆଲ ହେଇଛି, ତାକୁ ଏମିତି ବଞ୍ଚିବା ତା ପାଇଁ ଚେଷ୍ଟା କରେ, ତାକୁ ଚେଷ୍ଟା କରିବା ପାଇଁ ଆମ ପାଖରେ 500 ମିଟର ହସ୍ପିଟାଲ ଅଛି, ସେ ହସ୍ପିଟାଲ ରିସିଭ୍ କରିବ ନ କରିବ ବୋଲି ଆମେ ଡରିକି ତାକୁ ନେଉଛେ କ୍ୟାପିଟାଲ ହସ୍ପିଟାଲ, କିନ୍ତୁ ସେଇ ଜିନିଷକୁ ଆମେ ଦେଖିବାର ଅଛି, ମାନେ ଏସବୁ ଜିନିଷ ଫାଷ୍ଟ। ଆଉ ଦ୍ୱିତୀୟ ଜିନିଷଟା କହିଲେ ଯେଉଁ ଫ୍ଲାଏଓଭର କଥା କହିଲେ, ମେଜର ଫଲ୍ଟ ହେଉଛି ୟାର ଫ୍ଲାଏଓଭର ସେଫ୍ଟି ନଟ୍ ସେଫ୍ଟି, ମୁଁ ସେଥିରେ ସେଇଟା ମୁଁ କମ୍ପିଟେଣ୍ଟ ନୁହଁ, କିନ୍ତୁ ଯେଉଁ ଏନ୍ଭାରମେଣ୍ଟରେ କାମ ହେଉଥିଲା, ତା'ର ସୁପରଭାଇଜନ୍, ତା'ର କନଷ୍ଟ୍ରକ୍ସନ୍, ଦେର୍ ଆର୍ ପଲିସି ଫ୍ରେମୱାର୍କ ସବୁ ଅଛି, କିନ୍ତୁ ସେଗୁଡ଼ା ଷ୍ଟାଣ୍ଡାର୍ଡ ଏସ୍ଓପି ଯେଉଁଟା କ'ଣ ସେଇଟା ପ୍ରାକ୍ଟିସ୍ ହେଉଥିଲା କି ନାହିଁ, ସେଇଟା ଯଦି ଲାଷ୍ଟ ଇୟର୍ରେ ପ୍ରାକ୍ଟିସ୍ ଦେଖା ହେଇଥିବ,
हुए तो कल्पित से तो धरा ही छन बिल्कुल श्रीयुक्त महापात्र जत बेले हमें कथा होचे आपण चारटी पॉइंट मध्य कहिले को आस्पेक्ट हेई थाई पारे हुए तो ए जिंसटा थाई पारे न थाई पारे किंतु गोटे जिंस वर्तमान पर्यंत सामना को आसी छि हाइड्रोलिक मशीन से स्थान रे नथिला जदी हाइड्रोलिक मशीन थाता मे बी से जो रॉडटा पड़ीथिला श्रमिकक ऊपर ताकु पड़ीबा पूर्वरु किछि गोटे ओवरकम करि हे थाता किबा के ताकु बाहर करि हे थाता सेटा गोटे सेफ्टी पॉइंट मे बी होई थाई पारे थाता यस करेक्ट एक्चुअली जो बीम ऊपर से माने काम करथले तार सपोर्ट सिस्टम टा प्रॉपर्ली डिजाइन हबा दरकार सेटा गोटे इंपोर्टेंट आस्पेक्ट ऑफ दिस वर्क नंबर 1 नंबर 2 हला प्रत्येक काम रे आमे माने प्रोसीजर टा होची कोनो गोटे प्रोजेक्ट होची स्मॉल हो बिग हो मीडियम हो जा हो सेतरे गोटे डिजाइन मेथोडोलोजी आगो तैयार हुए डिजाइन मेथोडोलोजी डिटेल डिजाइन हुए डिजाइन डिटेल डिजाइन होला माने जे केवल कंक्रीट डिजाइन किमा स्टील डिजाइन से अन होता संगरे हमको सेफ्टी डिजाइन डिजास्टर डिजाइन फॉर दैट दैट शुड बी पार्ट ऑफ दैट डॉक्यूमेंट एंड दैट शुड बी क्लियरली अंडरस्टूड एंड कैरिड आउट ऑन द साइट किंतु सही भला जो कथा कहिले कि एक्चुअली गोटे एसओपी नाही स्टैंडर्ड ऑपरेशन प्रोसीजर हां मे बी से जो एसओपी कथा कहा जाउ छी सेटा ठीक रे फॉलो हेथिबो कि नाही सेटा तो तदंत हेला पर ही प्रकृत कथा सामना को आसीबो किंतु गोटे जिंस रहू छी बमिखाल ओवरब्रिज रे जो सब दुर्घटना हेउ छी ए सब दुर्घटना पर राज्यर प्रमुख शहर रे वर्तमान भयर वातावरण कारण राउरकेला शहर रे पूर्व सेही भली एक दुर्घटना घटिला 31 कोटी टंका व्यय अटकळ रे शहर रो एसटीआई छक निकट रेलवे ओवरब्रिज निर्माण काम 2015 मसिया नवंबर 5 रो आरंभ करा जाई 2017 नवंबर रे शेष करबा पई समय धार्य करा जाई थिला तबे 2016 अगस्त 11 रे ब्रिज निर्माण चालीथिबा बेले लुहा रड भुसुडी पडिबारु कार्यरत 7 जन श्रमिक आहत होइथिले विभागीय जंत्री कोनोसी रेकर्ड प्रस्तुत न करी मिलीमिसी घटना को चापी देथिबा नै अभिजोग होउछि सेपरि ब्रिज रो काम करथिबा ठिका संस्था 2017 नवंबर मास रे कार्य शेष करबा पई राजीनामा करथिबा बेले निर्माण काम संपूर्ण होइनी सेपर राउरकेला आईटीआई छक निकट आउ एक रेलवे ओवरब्रिज निर्माण गत मे मास रे सरीबा को थिबा बळे ताहा ए जाय सरीनी या कोनी लोकन को मध्य रे वर्तमान देखा दै छि असंतोष एने के अधिक आलोचना पई सीधा सळख जिबा राउरकेला सेठा अछि हम प्रतिनिधि अवनरंजन महापात्र अवनी वर्तमान भुवनेश्वर जे दुर्घटना रहू छि ता परवर्ती समय रे राउरकेला जेहेतु पूर्वर एमिति एक घटना मध्य सामना को आसी सारछि राउरकेला वासिंकर केमिति कोन प्रतिक्रिया देखु छथि एई ओवरब्रिज दुर्घटना को नेकी निकटरे रेलवे ओवरब्रिज निर्माण करा जाउची रास्ता एवं गृह निर्माण विभाग पक्षर दुईटी ओवरब्रिज निर्माण काम जारी रही बर्तमान आम कैमेरामैन को कहबी सी देखेबे यही छक देखु एटा हूँ आईटीआई छक एटारे ये ओवरब्रिज निर्माण करा जाउची यार अवधि गत मे 2017 रे आरो शेष हो सारा किंतु वर्तमान सुधा आरो 60 शतकड़ा काम भी संपूर्ण हो पारिना सेहीपरि जो एसटीआई छक निकटरे जो ओवरब्रिज निर्माण काम जारी रही तार नवंबर 2017 रे तार अवधि शेष हो सारानी से काम संपूर्ण हो पारिना तेणु राउरकेला सहर रे जो दुईटी ओवरब्रिज निर्माण करा जाउची तार काम वर्तमान सुधा सरी पारिना मंथर गति रे काम चली जहाँ स्थानीय बासिंदा मध्य असंतोष सृष्टि एटी आउ गोटे कथा कहवाक चाहूँगी 2016 मसीहा अगस्त मास 11 तारीख दिन एसटीआई छक निकटरे जो फ्लाईओवर ब्रिज निर्माण काम करा जाउतला तार गोटे पिलर लुहा रड जतेबेले बंधा होतला से समय रे भुसुडी पडितला 7 जन श्रमिक आहत होइतले किंतु से घटना रास्ता और गृह निर्माण विभाग पक्षर कौनसी तदंत तो करागला नहीं से दुर्घटना होइतिबार कौनसी प्रमाण मध्य से माने रखि नाहंती तेणु यहाँ नहीं मध्य राउरकेला सहर रे असंतोष प्रकाश पाउची रास्ता और गृह निर्माण विभाग रे अधिकारी माने जो प्रकार तत्परता प्रकाश करिबा कथा रास्ता जो ब्रिज निर्माण काम पई से नहीं मध्य करू नथिबा अभिजोग हेउची आमे वर्तमान ए आईटीआई छक निकटरे अछु आम सहित किछि सहरवासी अछंती आमे सीधा सळक तांका मतामत नबा आपण देखंतु ए जो ब्रिज काम विलंब हेउची कोन कहिबे ଦେଖନ୍ତୁ ରାଉରକେଲାବାସୀଙ୍କର ଦୀର୍ଘ ଦିନର ଦାବି ଫଳରେ ରାଉରକେଲାରେ ରେଲୱେ ଯେଉଁ ଫାଟକ ଅଛି ଫାଟକରେ ତିନୋଟି ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରିବା ପାଇଁ ସାଙ୍କସନ ହୋଇଥିଲା ଯେଉଁଥିରେ କି କେନ୍ଦ୍ର ରାଜ୍ୟ ସରକାରଙ୍କ ଉଭୟ ଭାଗିଦାର ଥିଲା ବାସନ୍ତୀରେ ଓଭରବ୍ରିଜ୍ କମ୍ପ୍ଲିଟ୍ ହୋଇସାରିଛି କିନ୍ତୁ ଏସ୍ଟିଆଇ ଆଉ ଆଇଟିଆଇ ଛକରେ ଯେଉଁ ଦୁଇଟି ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରିବା ପାଇଁ ଭୁବନେଶ୍ୱରରେ ଏକ ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା ଯେଉଁ ଅବଧି ଥିଲା 2015ରୁ ଆରମ୍ଭ କରିବ 2017 ଶେଷ କରିବ ତାହା ଏପର୍ଯ୍ୟନ୍ତ ସରିନାହିଁ ଏବଂ ଏଇଟା ଅବଧି ଯେଉଁ 2017 ସରିବା କଥା ସେଇଟା ହେଇପାରିଲାନି 18 ସୁଦ୍ଧା ଅଧାଅଧି କାମ ମଧ୍ୟ ଆଜି କମ୍ପ୍ଲିଟ୍ ହେଇନି ତେଣୁ ଏଇଟା ଏକ ଉଦ୍ବେଗର ବିଷୟ ତେଣୁ ଆମେ କହିବା ପାଇଁ ଚାହୁଁ ଯେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାର ଏଠୁ ପଶ୍ଚିମ ଓଡ଼ିଶାରୁ ବା ସୁନ୍ଦରଗଡ଼ ଜିଲ୍ଲାରୁ ଅଧିକାଂଶ ରେଭିନ୍ୟୁ ଆଦାୟ କରୁଛନ୍ତି
ଏବଂ ସେ କାମ ଚାଲିଛି ଭୁବନେଶ୍ୱରରେ ରାତି ଦିନ ଯୁଦ୍ଧକାଳୀନ ଭିତରେ ଚାଲିଥିଲା ବେଳେ ଏଠି ଯେଉଁ କଚ୍ଛପ ଗତିରେ ଚାଲିଛି ଏହା ଏକ ଦୁର୍ଭାଗ୍ୟଜନକ ଏବଂ ଆମେ ଯେଉଁ ଜାଣିଥିଲୁ ଯେ 2016ରେ ଯେଉଁ ଦୁର୍ଘଟଣା ଘଟିଥିଲା ଲୋକଙ୍କର ପ୍ରତିକ୍ରିୟା ନିର୍ମାଣର ମାନକୁ ନେଇ ସେମାନେ କ'ଣ କହୁଛନ୍ତି ସେମାନେ ପୁଣି ଥରେ ଆଶଙ୍କା କରୁଛନ୍ତି କି ସେମିତି ଏକ ଦୁର୍ଘଟଣାର ଆଚ୍ଛା ଦେଖନ୍ତୁ ଆମର ଯେଉଁ ଦୁର୍ଘଟଣା ହୋଇଥିଲା ଏସ୍ଟିଆଇ ଯେତେବେଳେ ବ୍ରିଜ୍ କାମ ନିର୍ମାଣ ହେଉଥିଲା ଗୋଟେ ପିଲର ଲୁହା ଛଡ଼ା ବନ୍ଧା ହେଉଥିଲା ବେଳେ ଭୁଶୁଡ଼ି ପଡ଼ିଥିଲା ଆପଣ କ'ଣ କହିବେ କାମ ନିମ୍ନମାନର ହେଉଛି ନା କ'ଣ କହିବେ ଦେଖନ୍ତୁ ରାଉରକେଲାବାସୀଙ୍କ ପାଇଁ ଯେଉଁ ତିନୋଟି ବ୍ରିଜ୍ ଭାଇ ଆମର କହିଲେ ଯେ ତିନିଟି ବ୍ରିଜ୍ ପାଇଁକା ଯେଉଁ ଇନ୍ଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବା କଥା ତାର ଯେଉଁ ଫାଉଣ୍ଡେସନ୍ ବା ଫଣ୍ଡାମେଣ୍ଟାଲ୍ ଜିନିଷ ଅଛି ସେଇଟା କରିବା କଥା ସେମାନେ ସେ ନିମ୍ନମାନର ଦେଉଛନ୍ତି ଏଠାରେ ଦେଖନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ରାଜନୈତିକ ଇଚ୍ଛାଶକ୍ତି ନାହିଁ ସେଥିପାଇଁ ଏଠାରେ ଦୀର୍ଘ ଦିନ ଧରି ନବୀନ ପଟ୍ଟନାୟକ ସରକାରଙ୍କୁ ଏଠାରେ ନିର୍ବାଚିତ କରୁଥିବା ସମୟରେ ବି ଏଠାରେ ସେମାନେ ରାଜନୈତିକ ଦୃଷ୍ଟିକୋଣରୁ ଏଠାରେ ଅବହେଳା ରାଉରକେଲା ପ୍ରତି କରିଛନ୍ତି ଯେଉଁ ଶ୍ରମିକ କାମ କାମ ଯେଉଁ ନିମ୍ନମାନର କଥା କହିବା କି ହଁ ନିଶ୍ଚିତ ଭାବରେ ନିମ୍ନମାନର ଅଛି ଆଉ ଗୃହ ପୂର୍ତ୍ତ ବିଭାଗ ଯେଉଁ ଆମର ରାସ୍ତା ନିର୍ମାଣ ବିଭାଗ ଏହାର ସଠିକ୍ ତଦାରଖ ବା ଇନ୍କ୍ୱାରି ବା ଇନ୍ସପେକ୍ସନ୍ କରୁନାହାନ୍ତି ଆପଣ ଦେଖନ୍ତୁ ପିଡବ୍ଲ୍ୟୁଡି ଗୋଟେ ଡିପାର୍ଟମେଣ୍ଟ ଅଛି ସେଠାରେ ଜଣେ ଓଭରସୋରକୁ ଛାଡ଼ି ଦେଉଛନ୍ତି ସିଏ କୋଉ ଚେୟାରରେ ବସୁଛନ୍ତି ଆମେ ବି ଦେଖୁଛୁ ସାମ୍ନାରେ ସେମାନେ ଚେୟାରରେ ବସୁଛନ୍ତି ଯାଉଛନ୍ତି ଯୋଉଟା ବର୍ତ୍ତମାନ ନିର୍ମାଣର ମାନକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଯେଉଁ ଧୀମା ଗତିରେ ନିର୍ମାଣ କାମ ଚାଲିଛି ତାକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଧନ୍ୟବାଦ ଅବନୀ ସବିଶେଷ ଆଲୋଚନା ପାଇଁ ଆସିବା ଷ୍ଟୁଡିଓ ଡିସ୍କସନକୁ ଶ୍ରୀଯୁକ୍ତ ରାଉତ ଯେଉଁ ଜିନିଷ ବର୍ତ୍ତମାନ କହୁଥିଲେ ରାଉରକେଲାବାସୀ ମଧ୍ୟ ଡରୁଛନ୍ତି କି ପୁଣି ଥରେ ସେମିତି ଅଘଟଣ ପୁଣି ସେମାନଙ୍କ ସାମ୍ନାକୁ ନ ଆସିବ ପୁଣି କାହାର ଜୀବନ ପୁଣି ନ ଯାଉ ତ ଏମିତି ଘଟଣା ବର୍ତ୍ତମାନ ଅଟକାଇବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦୁର୍ଘଟଣା ହୋଇଛି ତାକୁ ଅଟକାଇ ତ ହେବ ନାହିଁ କିନ୍ତୁ ଆଗକୁ ଯେମିତି ନ ହେବ ବର୍ତ୍ତମାନଠୁ କ'ଣ କରିହେବ ଦେଖନ୍ତୁ ପ୍ରଥମ ଜିନିଷ ହେଉଛି ତାର ଯେକୌଣସି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ତାର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଅର୍ ଅଛି ସେଇଟା ଯଦି ଅଛି ତାକୁ ପୁନର୍ବାର ରିଭ୍ୟୁ କରିକି ତାକୁ କେମିତି ପ୍ରପର୍ ଇମ୍ପ୍ଲିମେଣ୍ଟ ହେବ ତାକୁ କରାଯାଉ ପ୍ଲସ୍ ଦ୍ୱିତୀୟ ଜିନିଷ ଯେମିତି କାଲି ଯେମିତି କିଛି ଇନ୍ସିଡେଣ୍ଟ ହେଲା ପରେ ଯେମିତି କଲେକ୍ଟର ହଠାତ୍ ଆସି ପହଞ୍ଚିଲେ ସେମିତି ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ହୁଅନ୍ତୁ କି ତାଙ୍କ ତଳେ ଯେଉଁମାନେ ଅଫିସର ରହନ୍ତି ସମସ୍ତଙ୍କର ୱାର୍କଲୋଡ଼ ବହୁତ ଅଛି କିନ୍ତୁ ତା ଭିତରେ ବି ସେମାନଙ୍କୁ ଏତିକି ଫାସିଲିଟି ହେବ ସେମାନେ ସରପ୍ରାଇଜ୍ ଭିଜିଟ୍ କରନ୍ତୁ ଭିଜିଟ୍ କରି ଦେଖନ୍ତୁ କ'ଣ ହେଉଛି ତା ଛଡ଼ା ଯଦି ବି ହେବ ଯଦି ଲୋକାଲ୍ କମ୍ୟୁନିଟି ଯେଉଁ ନାଗରିକ ମଞ୍ଚକୁ ନେଇକି ଯେ ତାଙ୍କୁ ବି ଇନଭଲ୍ଭ କରିବେ ସେମାନେ ବି ଇନଭଲ୍ଭ ହୁଅନ୍ତୁ କାରଣ ଜିନିଷ ହେଉଛି ଗୋଟେ ଜିନିଷ ପବ୍ଲିକ୍ ଫଣ୍ଡରେ ତିଆରି ହେଉଛି ତାଙ୍କୁ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଭଲ ହେବା ଦରକାର ପ୍ରଥମ ଦ୍ୱିତୀୟ ଜିନିଷ ସେଫ୍ଟି ଆସ୍ପେକ୍ଟ ହେବା ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେଠି କାରଣ ରାଜ୍ୟ ସରକାରଙ୍କ ଯେଉଁ ଶ୍ରମିକ ବୋର୍ଡ ଯୋଗ ଅଛି ତା'ଦେହରେ ବହୁତ ପଇସା ଅଛି ସେମାନେ ବି ଚାହିଁଲେ ତାଙ୍କର ବି ଯେଉଁ ଇନଷ୍ଟିଚ୍ୟୁସନ୍ରେ ସେମାନେ ବି ପ୍ରପର୍ ରିଭ୍ୟୁ କରିବା କଥା ଏବେ ମେ ଡେ ହେଇଥିଲା ଜଷ୍ଟ ମେ ଡେର ଦୁଇ ଦିନ ପରେ ଇନ୍ସିଡେଣ୍ଟ ହେଲା ତେଣୁ ଜିନିଷ ହେଉଛି ଆମ ପାଖରେ ପଇସା ଅଛି ଇନଫ୍ରାଷ୍ଟ୍ରକ୍ଚର ଅଛି ମ୍ୟାନ୍ ପାୱାର ଅଛି ୱିଲ୍ ପାୱାର ଅଛି ସବୁ ଜିନିଷ ଅଛି କିନ୍ତୁ ସମ୍ଭବତଃ କେଉଁଠି ଏସବୁ ଜିନିଷ ଏକା ସାଙ୍ଗରେ କାମ କରୁନି ଯାହାଫଳରେ କି ଜିନିଷ ମିଶଅପ୍ ହେଉଛି ହେଲା ପରେ ଆମେ ପୁଣି ହେଲା କରୁଛେ ଦେନ୍ ସମସ୍ତେ ଭୁଲି ଯାଉଛେ ଆଉ ଦ୍ୱିତୀୟ ଜିନିଷ ଯେଉଁ ଦେଖିବାକୁ ଯିବେ ଯଦି ଯେକୌଣସି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ହେଉ ଯେକୌଣସି ବଡ଼ ବ୍ରିଜ୍ ହେଉ ପ୍ରାୟ ସବୁଠି କିଛି ନା କିଛି ମିଶଅପ୍ ହେଉଛି କାରଣ ଆଜିକା ଡେଟ୍ରେ ସବୁ ପ୍ରି ଫ୍ୟାବ୍ରିକେଟେଡ୍ ହେଉଛି ଆଗ ଭଳିଆ ନାହିଁ ଯେ ଇଏ କରାହେଉଛି ସୋ ବେଳେବେଳେ ସେଇଟା ଟିକେ ମିସ୍ପ୍ଲେସ୍ ହେଲେ ଗଳି ପଡ଼େ ଗଳି ପଡ଼େ ଜିନିଷ ହେଉଛି ତାକୁ ଯଦି ସେଫ୍ଟି ଆସ୍ପେକ୍ଟ ନେଇ କରାଯିବ ହୁଏତ ସେଟା ଗଳିଲେ ବି କିଛି କେଉଁ ଲୋକର କିଛି କ୍ଷତି ହେବନି କି କେଉଁ ଲେବର କିଛି ଅସୁବିଧା ହେବନି କି କାହାର କିଛି ଅସୁବିଧା କାରଣ ମ୍ୟାନ୍ ମଣିଷ ବଞ୍ଚିବାଟା ହେଉଛି ବଡ଼ କଥା ଯାହାଫଳରେ ଅଦର ଜିନିଷ ଯଦି ହୁଏତ କାଲି ବ୍ରିଜ୍ ବି ଗଳି ପଡ଼ିବ କାହାକୁ ଏତେ ଇନ୍ସନ୍ ହେବନି ଯଦି କିଛି ଲୋକ କେହି ମରିବେନି କିନ୍ତୁ ଜିନିଷ ହେଉଛି ଆମକୁ ସେଇ ଆସ୍ପେକ୍ଟଟା ଯେତେବେଳେ ଆମେ ନେଉନେ ସେଇଥିପାଇଁ ଏସବୁ ଇନ୍ସିଡେଣ୍ଟ ହେଉଛି ଆଉ ମୁଁ କହୁନି କେବଳ ବମିଖାଲ ବ୍ରିଜ୍ରେ ଖରାପ ହେଉଛି ଅନ୍ୟଆଡ଼େ ସବୁ ଠିକ୍ ଅଛି ସବୁ ବ୍ରିଜ୍ରେ କେଉଁଠି ନା କିଛି ମିଶଅପ୍ ହେଉଛି କିନ୍ତୁ ଜିନିଷ ହେଉଛି ଆମେ ଯେହେତୁ ସେ ଷ୍ଟାଣ୍ଡାର୍ଡ ଅଫିସ ପ୍ରୋସିଡ଼ିଅର୍ରେ ବର୍ତ୍ତମାନ କେହି ଯେମିତି କେହି ଜାଣୁନାହାନ୍ତି ଯେମିତି କାରଣ ଯଦି ଗୋଟେ ଜିନିଷ 6 ମାସ ତଳେ ହେଇଥିଲା ସେଠି ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଡ଼ିଅର୍ ଲେମ୍ୟାନ୍ ବି କହିପାରିବ ଫଲୋ କରାହେଉନଥିଲା କାରଣ ଗୋଟେ ଉପରେ ଫ୍ଲାଏଓଭର୍ରେ ଛାତ ପଡ଼ୁଛି ତଳେ ଲୋକ ଯାଉଛନ୍ତି ଏଇଟା ଗୋଟେ ନର୍ମାଲ୍ ସମାଜରେ ଏଇଟା ଆକ୍ସେପ୍ଟେବୁଲ୍ ନୁହଁ ସେମିତି କାଲି ଯେମିତି ରାଶି ଆଣିଥିଲେ ଲୋକ ଗାଡ଼ି ଯାଉଛନ୍ତି ଯିବା ଆସିବା କହୁଛନ୍ତି ଅନ୍ଧାର ଭିତରେ ତା ଭିତରେ ଗୋଟେ କାମ ଜଣେ କରୁଥିବ ଯାହା ହେଉ କି ଦେଖିଲା ଦେଖିକିରି ଏଇ ଜିନିଷ ଇମିଡିଏଟଲି ରେସ୍ପଣ୍ଡ କରାହେଇଛି ଜଣେଇ ହେଲା ଆଉ ଜଣଙ୍କୁ ବଞ୍ଚେଇ ହେଲା ହୁଏତ ତାକୁ ଯଦି ଷ୍ଟାଣ୍ଡାର୍ଡ ଅଫିସର ପ୍ରୋସିଡ଼ିଅର୍ କରାହେଇପାରନ୍ତା ଯଦି ଇମିଡିଏଟଲି ଆଖପାଖ ମେଡିକାଲ ସିଷ୍ଟମ୍ ସାଙ୍ଗରେ ଟାଇପ୍ କରାହେଇପାରନ୍ତା ଯେଉଁଠି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ହେଉଛି ମୋତେ ଲାଗୁଛି ଏ ଜିନିଷ ସମ୍ଭବତଃ ଆମେ ମଣିଷ ବଞ୍ଚେଇପାରିବା ପ୍ଲସ୍ ଅଦର ଦ୍ୟାନ୍ ଯେଉଁ ସେ ଅଦର ଆକ୍ଟିଭିଟି ଯେଉଁଟା ଟେକ୍ନିକାଲ ଆସ୍ପେକ୍ଟ ଫ୍ଲାଏଓଭର ଠିକ୍ ଅଛି ଭୁଲ ଅଛି ପ୍ରୋବ୍ଲି ତା ପାଇଁ ବିଭିନ୍ନ ଲେବୁଲରେ ଇଞ୍ଜିନିୟର ଅଛନ୍ତି ଟେକ୍ନିକାଲ ମ୍ୟାନ୍ ପାଉ ଯେଉଁମାନେ ସେମାନେ ଯେତେବେଳେ ଅଫିସିଆଲ ଇନାଗୁରେଟ୍ ହେବ ଦେ ୱିଲ୍ ସାର୍ଟିଫାଏ ଇଏ କରେ ଲୋକଙ୍କ ଭିତରେ ଯେଉଁ ଭୟଟା ଆସୁଛି ସେ ଭୟଟା ଲୋକ ସେ ଭୟ ନ କରିକିରି ଅନ୍ୟ ଆସ୍ପେକ୍ଟଟା ଯଦି ନିଅନ୍ତେ ଭଲ ହୁଅନ୍ତା କାରଣ ଲୋକ ଆମେ ଅନ୍ୟ ଜିନିଷ ଉପରେ ହାଲା ଏତେ କରୁଛେ ରିଅଲ ଇସ୍ୟୁଟାକୁ ଭୁଲି ଯାଉଛେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର ବହୁତ ଗୁଡ଼ିଏ ସମୟରେ ଦେଖିବାକୁ ମିଳୁଛି ପ୍ରପର ପ୍ଲାନିଂର ଯେତେବେଳେ ଅଭାବ ରହୁଛି ସେତେବେଳେ ଏମିତି ଗୋଟେ ଗୋଟେ ଇନ୍ଷ୍ଟାନ୍ସ ଆମ ନଜରକୁ ଆସୁଛି ଏମିତି ଗୋଟେ ଗୋଟେ ଇନ୍ସିଡେଣ୍ଟ ନଜରକୁ ଆସୁଛି ଯାହା ପରବର୍ତ୍ତୀ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ କେହି କିଛି ଶିଖି ନାହାନ୍ତି ଗୋଟେ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ରହୁଛି
कि शिखिबार जो कलाटा रहिबा कथा जो शिखिबा कथा गोटे इंसिडेंट घटना घटी गला परवर्ती समय रे किछि शिक्षा दउची से शिक्षा वर्तमान पर्यंत अधारे रहिची एने कि आपनकर उत्तर मध्ये सुनिबो जने कलर अछन्ति रे कथा होइचबा शशिकांत कॉल करिछन्ति बालेश्वर रु शशिकांत बाबू कहंतु आपनकर प्राथमिक प्रतिक्रिया कोन रहिबा घटना को नेकी आज्ञा एई घटना आज्ञा कोन तो आज्ञा ଆଜ୍ଞା ଏଇ ଘଟଣା ସାଧାରଣତଃ ଏ ଯୋଉ ବଡ ବଡ ବ୍ରିଜ କାମ ହଉଛି ଇଏ ସାଧାରଣତଃ ଲୋକାଲ ଏମଏଲଏ ଏମପି ତଥା ମନ୍ତ୍ରୀଙ୍କର ହାତ ରହୁଛି ଯାହାଫଳରେ କି ଲକ୍ଷେ ଟଙ୍କା ପ୍ରୋଜେକ୍ଟ କୁ 5 ଲକ୍ଷ କରାହଉଛି ଯେତେ ବିଲ୍ ହଉଛି ସେମାନଙ୍କର ପ୍ରଫିଟ୍ ହଉଛି ପ୍ରଫିଟ୍ ହବା ଦ୍ଵାରା ଏହା ଇଲେକ୍ସନ ରେ ଖର୍ଚ୍ଚ ହଉଛି ଇଏ ଆମର ଗରିବ ଲୋକଙ୍କର ରାଜକୋଷ ଲୁଣ୍ଠନ ହେଇକି ଇଏ ବର୍ଷ ବର୍ଷ କାମ ପକେଇ ରଖିକି ତାହା ନିମ୍ନମାନର କାମ କରିକି ଆଜି ଲୋକ ମରୁଛନ୍ତି ତେଣୁକରି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଗଭର୍ଣ୍ଣମେଣ୍ଟ ଆଉ ବିଭାଗୀୟ କର୍ମଚାରୀ ଏଥିପାଇଁ ସବୁଠାରୁ ଦାୟୀ ବିଲକୁଲ ଧନ୍ୟବାଦ ଶଶିକାନ୍ତ ବାବୁ ଆପଣଙ୍କର ମତ ପାଇଁ ଶ୍ରୀକ୍ତ ମହାପାତ୍ର ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରୁଥିଲି କି ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଗୁଡ଼ିଏ ଜିନିଷ ଘଟିଗଲାଣି କିନ୍ତୁ ଆମେ ମନରେ ସେଇ ଭୟ ରହୁଛି କି ପୁଣି ଥରେ ତା ଉପରେ ଗଲାବେଳକୁ କିମ୍ବା ତା ତଳେ ଗଲାବେଳକୁ ସେମିତି କିଛି ଅଘଟଣ ଘଟିଯିବନି ତ ଯେମିତି ଭୟ ବର୍ତ୍ତମାନ ଜଟଣୀବାସୀଙ୍କ ମନରେ ରହୁଛି ରାଉରକେଲାବାସୀଙ୍କ ମନରେ ରହୁଛି ତ ପ୍ରୋସିଡିଓରଟା କାହିଁକି ଏତେ ଫେଲ୍ ମାରୁଛି ଆକ୍ଚୁଆଲି ମୋର ଏଠି କହିବାର କଥା ହେଲା ଗୋଟିଏ ନମ୍ବର ୱାନ୍ ଆମର ଏଠି ବହୁତ ଆକ୍ସିଡେଣ୍ଟ ଅଲରେଡ଼ି ହେଲାଣି ଆମେ ଯେତିକି ଆକ୍ସିଡେଣ୍ଟ ହେଲାଣି ଆମେ ସେ ଆକ୍ସିଡେଣ୍ଟର ରିପୋର୍ଟ ସବୁ ବାହାରିଛି କି ସେଇଟା ହେଉଛି ପ୍ରଥମ ପ୍ରଶ୍ନ ଆମର ବମିଖାଲରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେ ଇନଭେଷ୍ଟିଗେସନ୍ ରିପୋର୍ଟ ପବ୍ଲିଶ ହେଇଛି କି ସେ ଇନଭେଷ୍ଟିଗେସନ୍ ରିପୋର୍ଟରେ କ'ଣ ଫେଲିୟର ପାଇଁ ହେଲା ଏକ୍ଜାକ୍ଟଲି ସେଇଟା ଆମେ ଆନାଲାଇଜ୍ କଲେ କି କିଏ ଆନାଲିସିସ୍ କରୁଛି ଏସବୁ ଘଟଣା ପାଇଁ ଆଉ ପ୍ରଥମ ପ୍ରତ୍ୟେକ ଆକ୍ସିଡେଣ୍ଟ ଦୁର୍ଘଟଣା ପଛରେ କିଛି ନା କିଛି ଡେଫିନେଟ୍ ରିଜିନ୍ ରହୁଛି ସେ ରିଜିନ୍କୁ ଆମେ ଆସର୍ଟେନ୍ କରିପାରିଛେ କି ଏପର୍ଯ୍ୟନ୍ତ ଆଉ ଯଦି ଆସର୍ଟେନ୍ କରିଛେ ଫର୍ଦର ସେଇଟା ନ ହେବା ପାଇଁ ଆମେ କ'ଣ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେଉଛେ ଆକ୍ଚୁଆଲି ଦେଖିବାକୁ ଗଲେ ୱାର୍କସ୍ ଡିପାର୍ଟମେଣ୍ଟ ହେଉ କିମ୍ବା ଏନି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ହେଉ ଏଇଭଳିଆ ସ୍ପେଶାଲାଇଜ୍ ଜବ୍ କରିବା ପାଇଁ କୌଣସି ସେପାରେଟ୍ ସେଲ୍ ନାହିଁ ଗୋଟେ ସେଫ୍ଟି ଡିପାର୍ଟମେଣ୍ଟ ଅଛି ସିଏ ଗୋଟେ ଅଲଗା ଜିନିଷ କିନ୍ତୁ ପ୍ୟାରେଣ୍ଟସ୍ ମୋର ଏଇଥିରେ କହିବାର ଅଛି କ'ଣ ଯେ ଆମେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଆକ୍ସିଡେଣ୍ଟ ହେଲାଣି ତା ଉପରେ ଆମେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ ଆମ ଷ୍ଟେଟ୍ରେ ଆମେ ତିଆରି କରିଛେ କି ଆମେ ଯେଉଁ ଯେଉଁ ପ୍ରୋବ୍ଲେମ୍ ସବୁ ଫେସ୍ କରୁଛେ କୌଣସି ପ୍ରକାର ତର୍ଜମା କରାଯାଇନି କିମ୍ବା ତଦନ୍ତ ହୁଏ ତ ଢିଲା ରହିଛି ଯାହାଫଳରେ ବାରମ୍ବାର ଏମିତି ଅଘଟଣ ସାମ୍ନାକୁ ଆସୁଛି ଜଣେ କଲର୍ ଅଛନ୍ତି ଶିବ କଲ୍ କରିଛନ୍ତି ଜଗତସିଂହପୁରରୁ କଥା ହୋଇଯିବା ଆଜ୍ଞା କୁହନ୍ତୁ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏ ଘଟଣାକୁ ନେଇକି ନମସ୍କାର ଆଜ୍ଞା ଆଜ୍ଞା ବାରମ୍ବାର ଫାଷ୍ଟ ଗୋଟେ ଥର ହେଇଥିଲା ଓଭରବ୍ରିଜ ଉଶୁଡି ପଡିଥିଲା ତାପରେ ବି କଣ୍ଡା ବ୍ଲାକ୍ ପକେଇଥିଲା କଣ ପାଇଁ ଫର୍ଜର ଟାକୁ କଣ ପାଇଁ କାମ ଦିଏ ଏଇଟା ମୋର ଫାଷ୍ଟ କରୁଛି ଏତେ କୋଉମାନେ ଦାୟୀ ରହୁଛନ୍ତି କଣ୍ଡା କନଷ୍ଟ୍ରକ୍ସନ ଲାଇନ ଯୋଉମାନେ ମାନେ ତାକୁ ବ୍ଲାକ୍ ମିଷ୍ଟେକ୍ କରାଗଲା ପରେ ବି ତାକୁ କାମ ଦିଆଗଲା ସେଥିପାଇଁ କଣ କୌଣସି ଦାୟୀ ରଖୁଛି ବିଲକୁଲ ବିଲକୁଲ ଧନ୍ୟବାଦ ଶିବ ବାବୁ ଆପଣଙ୍କର ମତ ପାଇଁ ଏବଂ ଖାଲି ଆପଣଙ୍କର ପ୍ରଶ୍ନ ନୁହେଁ ହୁଏତ ଏଇଟା ସମସ୍ତଙ୍କର ପ୍ରଶ୍ନ ଥିବ ଆଉ ଜଣେ କଲର ଅଛନ୍ତି ସଞ୍ଜୟ ପ୍ରଧାନ କଲ୍ କରିଛନ୍ତି ରାଉରକେଲାରୁ ଆଜ୍ଞା ଆପଣଙ୍କର ମତ କ'ଣ ରଖନ୍ତୁ ମତ ମୁଁ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ଏ ଯୋଉ କାମକୁ ଆଲର୍ଟ କରୁଛନ୍ତି ପ୍ରଥମେ ଆଜ୍ଞା ସେ କାମକୁ ଆଲର୍ଟ କରିବା ପୂର୍ବରୁ ସେ ଲୋକର କ୍ରାଇଟେରିଆ ଦେଖୁଛନ୍ତି କି ନାହିଁ ଯଦି ଦେଖୁଛନ୍ତି ୟା ପୂର୍ବରୁ ଯୋଉ ଭୂମିଖାଲରେ ହେଇଥିଲା ସେତେବେଳେ ଆପଣଙ୍କ ମାଧ୍ୟମରେ ଜାଣିଥିଲୁ କି ସେ ଲୋକର କ୍ରାଇଟେରିଆ ନଥିଲା ତାକୁ ସେ କାମ ଆଲର୍ଟ କରାଯାଇଥିଲା ଯୋଉ ଅଧିକାରୀ ମାନେ ଏସବୁ କାମ କରୁଛନ୍ତି ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଉ ନାହିଁ ବର୍ତ୍ତମାନ ଆମେ ଏପ୍ରିଲ ମାସରେ ଶୁଣିଥିଲୁ କି ସେ ସେକ୍ରେଟେରୀ ମହୋଦୟ ରିଟାୟାର୍ଡ ହେଇଯାଇଥିଲେ ତାଙ୍କୁ ଫେରେ ବର୍ଷେ ପଦୋନ୍ନତି ଦିଆଯାଇଛି ଯେତିକି ପଦକ୍ଷେପ ନେବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ପଦକ୍ଷେପ ନିଆଯାଏ ନାହିଁ ଧନ୍ୟବାଦ ଆଜ୍ଞା ଆପଣଙ୍କର ମତ ପାଇଁ ସୁଶାନ୍ତ କଲ୍ କରିଛନ୍ତି ବୌଦ୍ଧରୁ ଆଜ୍ଞା ଆପଣଙ୍କର ମତ ରଖନ୍ତୁ ନମସ୍କାର ଆଜ୍ଞା ନମସ୍କାର ଦେଖନ୍ତୁ ଗୋଟେ ପଣ୍ଡା ଇନ୍ଫ୍ରା କମ୍ପାନୀ ଦ୍ଵାରା ଗଲା ଥର କିଛି ଜଣ ମରି ବି ଗଲେ ଆହତ ବି ହେଲେ କିନ୍ତୁ କେଉଁ କାରଣରୁ ପୁଣି ତାହାକୁ ଆଉ ଥରେ ଏଟା କାମ କରିବା ପାଇଁ ସୁଯୋଗ ଦିଆଗଲା ଯାହାଦ୍ୱାରା କାଲି ଯୋଉ ଯୋଉ ଭୁଶୁଡିଲା ସେଥିପାଇଁ ତ ନିଶ୍ଚିତ ଭାବରେ ରାଜ୍ୟ ପ୍ରଶାସନ ହିଁ ଦାୟୀ ରାଜ୍ୟ ପ୍ରଶାସନ ଦାୟୀ ହେବା ସହିତ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ ଅଣ୍ଡା ମାରିଲେ ତାହାଙ୍କୁ ଜେଲରେ ପୁରେଇ ଦିଆଯାଉଛି ଆପଣ ଜାଣିଥିବେ ଆଜ୍ଞା ହଁ କିନ୍ତୁ ଆଜି ଗୋଟେ ପଣ୍ଡା ଇନ୍ଫ୍ରା କମ୍ପାନୀ ଦ୍ଵାରା ବହୁତ କ୍ଷତି ହେଲା ପରେ ଅତି ନିମ୍ନମାନର କାମ
ହେଇଥିବାରୁ ସେଥିପାଇଁ ବାଧ୍ୟ ହେଇ ଏଗୁଡାକ ଘଟୁଅଛି। निश्चित भाव धन्यवाद सुशांत बाबू आपंकर मत पर कि बर्तमान बमिखाल फ्लाईओवर भुशुड़ा घटना पंडा इनफ्रार जो एमडी अच्छा प्रताप किशोर पंडा गिरफ्त कर सारी एने की कमिश्नर सूचना दे सारी श्रीयुक्त राउत जितेबाला आम क्वेश्चन मार्क एत जन आप तो कल शुणिले स्थानीय लोक मैंने जो अच्छा कि साधारण लोक अच्छा से प्रतिक्रिया रही जदि कणभिक्ष टीका संस्था को कम दि जाए से जांच कहीं तार किए तर्जमा करुले जदि दिगला ब्लाक लिस्टेड कंपानी है पुणी थे कौन पाई कंस्ट्रक्शन को हरिला कंस्ट्रक्शन को आसला से संस्था प्रश्न बहुत गुड़े रोचे देखो प्रश्न हूँ आम भर डाउट हुआ दरकार गोटे अनभिज्ञ संस्था कि गोटे ब्लाकलिस्ट जॉब जोटा कि आम बाहर शुणु थी पारे जिते गवर्नमेंट गोटे मेसीनरी कम कर गवर्नमेंट जो सी डेफिनेटली भारत गोटे रूल रेगुलेसन नहीं देते बाहर तो कई आणिक दौना तेणुक मत संभवतः तापर उत्तर देहबन कारण मु भारत सरकार कि राज्य सरकार कम कर जानी कि जिनस हूँ प्रकृत अनभिज्ञ थी कि ब्लाकलिस्ट थिला सेटा आमे तो सरकार जो हूँ तो आरटीआई के अप्लाई कले कि कौन जाना पड़ो कि सरकार तो केवे सरकार तो केवे अनभिज्ञ को दे नथिबे कि सरकार जन ब्लाकलिस्ट कर तेनाली आम को जदि आम संविधान उपर विश्वास करुचे तेणुक गवर्नमेंट जी देखा से भूल कथ कि गवर्नमेंट सेमती मतलब लगुन जन को ब्लाकलिस्ट डिक्लेयर कर मुख्यमंत्री जो उच्चस्तरीय तदंत कही अर्डर हवा दरकार तदंत तो सब एनी मिसअप हो कि एनी सक्सेस स्टोरी हो तार सब रेकर्ड रहा दरकार से रेकर्ड टाक पुनर्वत कार्य कराऊपर तर्जमा करा दरकार कल जोटा कहते जदि आम गोटे रिसर्च करिया स्टडी नक आर एंड डी नक ताले आम जिन जापरियानि खाली मिसअप होता मान ना जो मिसअपटे हूँ कि फर्दर मिसअप कारण ये तो गोटे फ्लाईओवर शेष न आउरी आपरे फ्लाईओवर भुवनेश्वर उपरे कथाबार्ता चलती बना आठ ना दसटा फ्लाईओवर पे तेणुक ये ना आउ गोटे संस्था जी भी करेंगे रोकने चाहिए श्रीयुक्त राउत जन कलर अच्छा निमाई चरण कल कर बालेश्वर आगे आप मत रखु मैम मुझे खाली गोटे कथा पचार भी आप गोटे इनसीडेंट से गोटे इनसीडेंट से बाबद मुख्यमंत्री भी से मुख्यमंत्री कहते उच्च स्तरीय तदंत हम बोली तार तदंत कौन है सर्वसाधारण को जना है कि जना है नहीं बाबद किसी भी स्टेप भी नहीं ना मो कह कथा बालेश्वर भी बिलंगस करेश्वर बालेश्वर भी गोटे फ्लाईओवर ब्रिज हो मत भी बेले बेले डर लगे जिते से ब्रिज तले ठिया हुए मत भी डर लगे काले भुशुड़ी पड़ो कि कारण ये जो ब्रिज भुशुड़ी पड़ा गोटे कमन हो गला चार कौन आपर कंट्राक्टर और आपंकर जो अधिकारी मैंने रोचे गोटे जॉइंट वेंचर ये सब कम हो गोटे जॉइंट वेंचर रे कमिशन रोचे जोड़ा पीसी बोली आपन कहते एमाने पीसी नहीं कि एमाने कंट्राक्टर मानक कम दौंट कंट्राक्टर मानक कम दब सहित ये कंट्राक्टर मैंने आपं कम कर भूल कम कर भूल कम करने द्वारा निमाई बाबू कि मधुचंद्रिका गोटे चली जहाँफल बारंबार अघटन सामना को धन्यवाद आपंकर मतपाई देवराज कल कर भुवनेश्वर रु आगे आपंकर मत रखु आज्ञा ये जो पंडा इंफ्रा ये जो बमिकल प्रोजेक्ट आठ वर्ष पूर्व करवा पूर्व से कौन ब्रिज कंस्ट्रक्शन में तार कौन सामान्य एक्सपीरियंस नाला ये गवर्नमेंट सहित सलाह सुतरा करम नाला बर्तमान से कम शिखिक ओडिशा रे प्राय दसटा ब्रिज कर सूची आ जटनी ब्रिज रे लोकल लोक मैंने देखते राति अधरे से कमी फॉल्स फाइल्स करुची तापर फोटो उठे देखी ताकू लुचुची किंतु गवर्नमेंट ये सब जानिकी मध्य से लोक मानकर कथा को सुनुनी से हाई कोर्ट रे मध्य केस चल पूर्वर थरे आज्ञा ब्लैक लिस्टेड मध्य करा जाई सारी छी ए कंपनी को वर्तमान पूर्ण थरे ब्लैक लिस्टेड ना को आज्ञा आपण मानकू देखिया पई आपण को अंधपुटळी बांधिया पई वर्तमान गोटे कथा कही पारिबा देवराज बाबू कि वर्तमान जहां भी दुर्घटना घटुची अघटन घटुची से नहीं कि गोटे तदंत प्रॉपर इन्वेस्टिगेशन हवा दरकार जहां भी गोटे फैक्ट रही जाए जहां भी लूप फैक्ट रही जाए से सबूर डिस्क्लोज हवा कथा सब समस्ते जानवा कथा एसओपी कथा जो कथा कहते आम दुज अतिथि एसओपी कथा जो कथा कहते स्टैंडर्ड ऑपरेटिंग प्रोसीड्योर से ठीक से फॉलो हो कि नहीं जदि होते मात्रा रे किए तार जांच कर सब घटना गुड़े प्रपर हेले हुए तो लोक टी आश्वस्त हो पारते आगो को एमती दुर्घटनार आशंका न करते धन्यवाद श्रीयुक्त महापात्र और श्रीयुक्त राउत आम सहित समय बाहर करें आलोचन सामिल होती समय सारी बिग ब्रेकिंग न्यूज को ये रखु नमस्कार।